ଏଇଟା ହେଉଛି ମନ୍ଦିରକୁ ଯିବା ପାଇଁ ଏହି ରାସ୍ତା ତ ବହୁତ ସାରା ଲୋକମାନେ ବହୁତ ସାରା ଯାଉଛନ୍ତି ହ୍ୟାଲୋ ଫ୍ରେଣ୍ଡସ୍ କେମିତି ଅଛନ୍ତି ଆଶା କରୁଛି ଆପଣମାନେ ଭଲ ଥିବେ ପୁଣି ଥରେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରିଛି ତ ଆପଣମାନେ ତ ସମସ୍ତେ ଆଜି ଜାଣିଥିବେ ଆଜି ହେଉଛି ମହାଶିବରାତ୍ରି ତ ସେମିତି ଏକ ଜାଗାକୁ ମୁଁ ଯାଉଛି ଏବେ ମନ୍ଦିରକୁ ହେଉଛି ପାହାଡ଼ ଉପରେ ଅଛି ତା ପାଉଛ କେତେଟା ମୁଁ କହିପାରିବିନି ସେଠି ଗଲେ ମୁଁ କହିମି ତ ସେମିତିକା କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ ତ ଆପଣମାନଙ୍କୁ ମୁଁ ଦେଖେଇମି କମ୍ସେ କମ୍ ଏଇଠୁ ହେଉଛି ଦୂରତା ଅଛି 15-20 କିଲୋମିଟର ଯାହା ଜଣାପଡ଼ୁଛି ତ ମୁଁ ବି ତ ଥରେ ବି ମୁଁ ଯାଇନି ତ ସେଇ ବାଟେ ଏକା ମୁଁ ଯିବା ଆସିବା କରୁଛି ବାକି ସେଇ ମନ୍ଦିରକୁ ମୁଁ କେବେ ମୁଁ ଯାଇନି ତ ଆଜି ମୁଁ ଯାଇକି ଦେଖିମି ତ ଆପଣମାନଙ୍କୁ ବି ମୁଁ ଦେଖେଇମି ତ ବ୍ଲଗ୍ରେ ସେମିତିକା କଣ୍ଟିନ୍ୟୁ ରୁହନ୍ତୁ ତ ଚାଲନ୍ତୁ ଯିବା ମୁଁ ବାହାରିକି ରେଡ଼ି ହେଇଛି ତ ଏଇଠି ହେଉଛି ଏଇ ଗାଡ଼ିଟା ଅଛି ଏଇ ଗାଡ଼ିରେ ଏକା ମୁଁ ଏକା ଯିମି ତ ଆଉ ଜଣକୁ ଡାକୁଥିଲି ଯେ ସିଏ ଗଲାନି ତ ଏବେ ମୁଁ ବାହାରିକି ମୁଁ ଯିମି ତ ଚାଲନ୍ତୁ ଦେଖିବା ଫାଇନାଲି ମୁଁ ପହଞ୍ଚିଲି ଚୁନା ଛରିପତିରେ ମୁଁ ପହଞ୍ଚିଲି ଏଇଟା ହେଉଛି ଦେଖିପାରୁଥିବ ଏଇଟା ହେଉଛି ସେଇ ଉପରକୁ ଯିବା ପାଇଁ ବହୁତ ସାରା ଚଢ଼ୁଛନ୍ତି ଲୋକମାନେ ତ ଫାଇନାଲି ମୁଁ ବି ଏବେ ଦେଖିବାକୁ ଯିମି ତ କଣ୍ଟିନ୍ୟୁ ସେମିତିକା ବ୍ଲକ୍କୁ ସେମିତିକା ଦେଖନ୍ତୁ ଏଇଟା ହେଉଛି ମେନ୍ ଗେଟ୍ଟା ତା'ର ସେମିତିକା ସଜେଇଛନ୍ତି ମେନ୍ ଗେଟ୍ ଉପରେ ଏଇଟା ହେଉଛି ମେନ୍ ଗେଟ୍ ପରେ ଏଇଟା ଗୋଟେ ଆଉ ଗୋଟେ ଗେଟ୍ ଗୋଟେ ପକାଇଛନ୍ତି ତ ଏଇଠୁ ଏକା ଚଢ଼ିବା ପାଇଁ ରାସ୍ତା ଅଛି ତ ଚାଲନ୍ତୁ ବୁଲିକି ଆସିବା ତ ମୁଁ ଯାଇକି ଆସେ ମୁଁ ବୁଲିକି ଆସେ ତ ଆପଣମାନଙ୍କୁ ମୁଁ ଦେଖିବି ଭିଡ଼ିଓଟା ତ ଏଇଠି ଗୀତ ଗୁଡ଼ା ଯେ ବାଜୁଛି ମୁଁ ସେଇଠି କିଛି କହିପାରୁନି ତ ଭିଡ଼ିଓରେ କପିରାଇଟ୍ ଆସେ ବୋଲି ତ ସେଇଥିପାଇଁ ମୁଁ ଭଏସ୍ ଓଭର ମୁଁ କରୁଛି ଏଇ ଭିଡ଼ିଓରେ ତ ଚାଲନ୍ତୁ ସେମିତିକା ବୁଲିକି ଆସିକି ଦେଖିକି ଆସିବା ତ ଭିଡ଼ିଓରେ ସେମିତିକା କଣ୍ଟିନ୍ୟୁ ରୁହନ୍ତୁ ଆପଣମାନେ ତ ଦେଖେଇମି ଆଗକୁ କ'ଣ ହେବ ତ ଉପରକୁ ଯାଇକି ମୁଁ ଆପଣମାନଙ୍କୁ ମୁଁ କେମିତି ସବୁ ମନ୍ଦିର ଫନ୍ଦିର କି କେତେ ଲୋକମାନେ କେତେ ଜାମ୍ ଅଛନ୍ତି ଆଜି ହେଉଛି ମହାଶିବରାତ୍ରି ତ ଚାଲନ୍ତୁ ପଚାରିକି ଦେଖିବା ଏଇଠି ଦେଖିବା ପାଇଁ ଦେଖିକି ଚଢ଼ିବା କଥା ନହେଲେ ସବୁ ବଡ଼ ବଡ଼ ସବୁ ପତ୍ର ଗୁଡ଼ା ସବୁ ଅଛି ଯାହା ପାଉଚ ତ ଏତେ ବନାଏନି ତ କମ୍ ଏକା ବନାହେଇଛି ତ ନହେଲେ ଯେତିକି ସବୁ ବନାଏନି ଟୋଟାଲି ତ ଦେଖିକି ଚଢ଼ିବା କଥା ନହେଲେ ଆଉ ସେପଟେ ଯେତିକି କମ୍ ଏକା ବନାହେଇଛି ପାଉଚ ଗୁଡ଼ା ନହେଲେ ଆଉ କିଛି ବନାହେଇନି ପାଉଚ ପାଉଚ ସବୁ ଚାଲନ୍ତୁ ସେମିତିକା କଣ୍ଟିନ୍ୟୁ ବ୍ଲଗ୍ରେ ସେମିତିକା ରୁହନ୍ତୁ ମୁଁ ଆହୁରି ଦେଖିମି କେତେ କେତେ ବଡ଼ ବଡ଼ ସବୁ ପଥର ସବୁ ଅଛି ତ ସେମିତିକା ଏଇ ଦେଖ କେମିତି ସବୁ ବଡ଼ ବଡ଼ ସବୁ ପଥର ସବୁ ରଖା ହେଇନି ତ ସେଗୁଡ଼ା ସବୁ ବାହାରି ଯାଇଛି ସବୁ ଯେତିକି ସବୁ ତା ଉପରେ ଯେତିକି ସବୁ ଇଏ ମରମ ଗୁଡ଼ା ଯେତିକି ସବୁ ଥିଲା ସେଗୁଡ଼ା ସବୁ ପାଣି ସବୁ ଆସି ଆସି ସବୁ ଇଏ ହେଇଯାଇଛି ତ ପଥର ଗୁଡ଼ା ସବୁ ବାହାରି ଯାଇଛି ସବୁ ତା'ପରେ ଯେଉଁ ବଡ଼ ବଡ଼ ଯେମିତି ବାହାରିଲା ଭଳିଆ ପଥର ଗୁଡ଼ା ସବୁ ବାହାରି ଯାଇଛି ଏଇଟା ହେଉଛି ମନ୍ଦିରଟା ତ ବେଶୀ ବଡ଼ ତ ଏମିତି ମନ୍ଦିର ନାହିଁ ତ ଜଷ୍ଟ କାଲି ଯା ଘର ଷ୍ଟାଇପ୍ ଭଳିଆ ଯେଉଁ ଘର ମନ୍ଦିର ଭଳିଆ ଗୋଟେ ବନା ହେଇଛି ତ ସେଇଠିକା ଆମର ଅଛନ୍ତି ଚୁନା ପିଟେଶ୍ୱରୀ ବାବା ଆମର ସେଇଠିକା ଅଛନ୍ତି ତ ଏଇଠୁ ଆପଣମାନେ ଦେଖିଥିବେ ବହୁତ ସାରା ପାହାଡ଼ ଚାରି ସାଇଡ଼୍ ସବୁ ଅଛି ତ ଚାରି ସାଇଡ଼୍ରେ ସବୁ ଏକା ପାହାଡ଼ ଏକା ଅଛି ନହେଲେ ସେଇଠି କେତେଟା ଘର ଏକା ଅଛି ନହେଲେ ଆଉ କିଛି ଘର ଆଉ ନହେଲେ ନାହିଁ ନହେଲେ ଯେତିକି ସବୁ ଅଛି ସବୁ ଏକା ପାହାଡ଼ ଏକା ଏଇଟା ହେଉଛି କରଞ୍ଜିଆ ରୋଡ଼ୁ ତା ସାଇଡ଼୍ରେ ଏକା ପଡ଼େ ଟାକରମୁଣ୍ଡାଠୁ 7 କିଲୋମିଟର ଏକା ଏଇ ମନ୍ଦିର ଏକା ପଡ଼େ ତ ଆପଣ ଯଦି ଆସିନାହାନ୍ତି ଥରେ କାନ୍ତରୁ ବୁଲିକି ଆସନ୍ତୁ ତ ଏଇଠି ହେଉଛି ବେଶୀ ଲୋକ ଏମିତି କହିନେ ବେଶୀ ଲୋକ ଜାମ୍ ହୁଅନ୍ତିନି ଏଇଟା ହେଉଛି ମହାଶିବରାତ୍ରି ପଣା ସଂକ୍ରାନ୍ତିରେ ବେଶୀ ଗ୍ରାମ କି ପାଖାପାଖିର ଲୋକ ବେଶୀ ଜାମ୍ ହୁଅନ୍ତି ମନ୍ଦିରରେ Yeah.
ଆସିବ।